ହାଏ ଗାଇସ୍, ଏଫ୍ଏମ୍ କଲେଜ ବାଲେଶ୍ୱରରେ ପ୍ରିନ୍ସିପାଲ ଅତ୍ୟାଚାରରେ ଜୀବନ ହାରିଲେ ସୌମ୍ୟାଶ୍ରୀ। ଆଉ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ। ଜୀବନ ହାରିଲା ପରେ ତାଙ୍କର କୁଳାଙ୍ଗାର ବାପା କ'ଣ ବାଇଡ଼ି ଦେଉଛନ୍ତି ଟିକେ ଶୁଣନ୍ତୁ, ତାପରେ ମୁଁ କିଛି କହିବି। ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଛନ୍ତି, ଦେଇଥିଲେ। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। କ'ଣ କହିଲୁ? ମୋ ଝିଅ ତ ମଲାନି, ତାକୁ ନେଇକି ରାଜନୀତି କରନି। ଆରେ ଟିକେ ପଛୁ ଆସିଲୁ, ସିଏ ହେଉଛି ତୋର ରକ୍ତର ଝିଅ, ଯାହାକୁ ଏଡ଼ିଟୁ ଏଡ଼େଟେ କଲୁ, ଏଫ୍ଏମ୍ କଲେଜରେ ପାଠ ପଢ଼ିଲୁ। ତୋତେ ସିଏ ଦେବତା ଠାକୁର ବୋଲି ମାନୁଥିଲା, ସମ୍ମାନ ଦେଉଥିଲା। ଯିଏ ତୋତେ ସମ୍ମାନ ଦେଉଥିଲା, ଆଜି ତା ସମ୍ମାନକୁ ସାମାନ୍ୟ 20 ଲକ୍ଷରେ ବିକିଦେଲୁ। ଛି, ତୋର ବାପାର ମହତ୍ଵ ପଣିଆ। ଆଜ୍ଞା, ଏ ପାଗଳ ବାପାକୁ ସାଇଡ୍ କରନ୍ତୁ। ଏଠି ପଇସା ଦେଇକିରି ପାଟି ବନ୍ଦ କରିଛନ୍ତି ଆଜ୍ଞା। ସାଂସଦ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲା, କେହି ତାର ପଦକ୍ଷେପ ନେଲେନି। ଏଠି ସମସ୍ତେ ଦୋଷୀ, ଆଉ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ରହିଲା ଆମର ମୁଖ୍ୟମନ୍ତ୍ରୀ, ଯିଏକି ବିଜେପି ସରକାର ଯେତେବେଳେ ଓଡ଼ିଶାକୁ ଆସିଲା, ସେଇଦିନଠାରୁ ନାରୀ ଭ୍ରଷ୍ଟା, ନାରୀକୁ ଅତ୍ୟାଚାର, ନାରୀଙ୍କୁ ଦୁର୍ନୀତି, ନାରୀ ବଳାତ୍କାର ଚାଲି ରହିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏମିତିକା ମୁଖ୍ୟମନ୍ତ୍ରୀଙ୍କୁ ଜଲ୍ଦି ହଟାନ୍ତୁ। ଯଦି ନ ହଟେଇବେ, ତାହେଲେ ଆମ ଓଡ଼ିଶାରେ ଏମିତି ହିଁ ଚାଲିବ। ଆଉ ରହିଲା ତାଙ୍କ ବାପା, ଯିଏକି ଆମ ସମାଜ ପାଇଁ ଗୋଟେ କଳଙ୍କିତ ବାପା। ଆଉ ଏ ଭିଡ଼ିଓଟା ଯିଏ ଯିଏ ଦେଖୁଛ, ଯଦି ସୌମ୍ୟାଶ୍ରୀକୁ ସତରେ ଭଲ ପାଉଥିବ ନା, ଏ ଭିଡ଼ିଓକୁ ଜଣେ ଜଣେ କରି ସେୟାର କରନ୍ତୁ ଆଜ୍ଞା, ଜଣେ ଜଣେ କରି ସେୟାର କରନ୍ତୁ। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଲ୍ଦି ହଟାନ୍ତୁ। ରହିଲି, ନମସ୍କାର।